Hello everyone. Good morning to all. वेलकम टू ए Welcome न्यू to a new ब्लॉग। vlog. देखो ମୁଁ ତ ଉଠି ସାରିଲିଣି। ବର୍ଷା ଯଦି ଏପର୍ଯ୍ୟନ୍ତ ଶୋଇଛି, ଆମର କାଲି ଏକ୍ଜାମ୍ ଅଛି। ଏବେ ମୁଁ ତାକୁ ଉଠେଇବି ଆଣ୍ଡ ଦେନ୍ ଆମେ ପାଠ ପଢ଼ିବୁ, ବ୍ରସ୍ କରିସାରି ପୁଣି ବ୍ରେକଫାଷ୍ଟ କରିବୁ। ଦେନ୍ ଆଜିର ପୁରା ଭିଡ଼ିଓଟା କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଆଗକୁ ବନି ରୁହନ୍ତୁ ଆଣ୍ଡ ଦେଖନ୍ତୁ କ'ଣ ହେଉଛି। ଓଇ ଉଠୁ, ପାଠ ପଢ଼ିବାନି କି? ହେଁ ନା, କାଲି ପରୀକ୍ଷାରେ କ'ଣ ଲେଖିବୁ? ସମ୍ଭାଳୁ। ଉଠୁ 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 ଟିକେ ସମସ୍ତଙ୍କୁ ଉଠିକି ତ ଇଂଲିଶ ଟିକେ କହିଦେ ଆଉ ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଉଠୁ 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 କହ। ମତେ ବହୁତ ଭଲ ବେଟର ଇଂଲିଶ ଆସେ। ସେଇ ଇଂଲିଶଟା ଟିକେ କହିଦେ। ଯୋଉମାନେ ମୋ ଇଂଲିଶ ଉପରେ କମେଣ୍ଟ କରୁଛନ୍ତି ଦୟାକରି ବନ୍ଦ କରିଦିଅନ୍ତୁ। କହିଦଉ ଏମିତି ଇଂଲିଶ ଟିକେ। नो ଦେ କହିଦେ। ନଟ୍ ଆଟ୍ ଅଲ୍। ଏଣେ ଅନା କ୍ୟାମେରାକୁ ଟିକେ କହିଦେ। ଗୁଡ୍ ମର୍ଣ୍ଣିଂ କହିଦେ, ଖାଲି ଆମର ଗୁଡ୍ ମର୍ଣ୍ଣିଂ। ସୁପ୍ରଭାତ। ଓହୋ, ସିଏ ତ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିସାରିଲାଣି। ଏବେ ଆମେ ଉଠିକି ଆମର କାମ ସାରି ପଢ଼ିବାକୁ ବସିଛୁ। ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍। ସେ ସକାଳୁ ସକାଳୁ ତାର ବେଡ୍ ଝାଡୁଛି। ନାଇଁ ବ୍ରସ୍ କରିନି, ତାପରେ ଆମେ ସାଙ୍ଗ ହେଇକି ବ୍ରସ୍ କରିବୁ। ବେଡ୍ର ଅବସ୍ଥା ଦେଖନ୍ତୁ, ବେଶୀ କିଛି ଖରାପ ହେଇନି। ମ୍ୟାଡ଼ାମ୍ ଆମର ବେଡ୍ ସଜାଡ଼ିବାରେ ବ୍ୟସ୍ତ। ବେଳେ ବେଳେ ଯୋଉଦିନ ଆମେ ଟିକେ ହ୍ୟାଲୋ ଏଭ୍ରିୱାନ୍, welcome back to Sneha Odia vlog. So in today's video we are going to show you how we spend our day in hostel. ଏଇଆ ନେଲ ଏଇଆ ହିଁ ଦେଖେଇବାକୁ ଯାଉଛୁ ଆମେ ମାନେ ଆପଣଙ୍କୁ। ମୁଁ ସକାଳୁ ଉଠିକି ମୋ ଆଖି କ'ଣ ଫୁଲି ଯାଇଛି। ନର୍ମାଲି ତ ଫୁଲେନି, ବଟ୍ ଆଜି କ'ଣ ହେଇଛି କେଜାଣି ମୁଁ ବୋଧେ ବହୁତ ଟାୟାର୍ଡ ହେଇଯାଇଛି କାଲି। ବହୁତ ଟାୟାର୍ଡ ହେଇଯାଇଛି। କ'ଣ କରୁଥିଲି? କିଛି ନାହିଁ, ଏମିତି ଶୋଇକି ଉଠିକି ଖାଇବା ଡାକିଲା ବେଳକୁ ଖାଇବିନି ହେଇକି ସେ ମିଛ କହୁଛି ମ। ଇଗ୍ନୋର। ମୁଁ ଭିଡ଼ିଓ କରିଥିଲେ ଦେଖେଇଥାନ୍ତି। ମୁଁ ମିଛ କହୁଛି କି ସତ କହୁଛି? Ignore her. She is telling lie about me. I am the best one. ଏବେ ଆମେ ପାଠ ପଢ଼ିବାକୁ ବସିଗଲୁ। ଆଜି କେତେ ଟାଇମ୍ ହେଲାଣି? 8:20 ହେଲାଣି। କିନ୍ତୁ ଆଜି ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ଆମକୁ ଦିଆ ହେଇନି, ତ ଆମେ ପାଠ ପଢ଼ିବାକୁ ବସିଗଲୁ। ବ୍ରେକଫାଷ୍ଟ ଆସିଲେ ମୁଁ ଦେଖିବାକୁ କ'ଣ ହେଇଛି ବ୍ରେକଫାଷ୍ଟରେ। ହଉ, ଆମେ ଏବେ ଟିକେ ପାଠ ପଢ଼ିବୁ। ଦେନ୍ ଆପଣମାନଙ୍କୁ ତ ପୁଣି ପଛରେ କଥା ହବୁ। ବର୍ଷା ଏଇଠି ନାହିଁ। What is the reaction? କ'ଣ ହେଇଛି? ଖାଇବା ହେଇଛି ଆମର ମୁଢ଼ି ଆଉ ତରକାରୀ। ଟିଫିନ୍ରେ ହେଇଥିଲା ଆଜି ମୁଢ଼ି ଆଉ ତରକାରୀ। ଖାଇସାରି ପୁଣି ଆମେ ବସି ପଡ଼ିଲୁ ପାଠ ପଢ଼ିବା ପାଇଁ। ମ୍ୟାଡ଼ାମ୍ ଆମର ବସିକି କ'ଣ ମୋବାଇଲରେ କେଞ୍ଚି ପକାଉଛନ୍ତି, କେଜାଣି କେଞ୍ଚି କେଞ୍ଚି କେତେବେଳେ କଣା କରିଦେବେ ସେ ଫୋନ୍କୁ, ସେ ନିଜେ ବି ଜାଣିନାହାନ୍ତି। ହଇ, କ'ଣ କରୁଛୁ? ପାଠ ପଢ଼ିବା ନା ଆଜି ପଢ଼ିବାନି? We have to study. But what are you doing now? I can't tell. Why you can tell? You have to tell. Why no?
No, no, no. ବର୍ତ୍ତମାନ ଆମେ ଟିକେ ପାଠ ପଢ଼ିଦେଉ। ପଢ଼ିଲା ପରେ ପୁଣି ଫ୍ରେଶ୍ ହେଇସାରି ଯାକ ନିଜର କାମ ସାରିବୁ, ପୁଣି ଖାଇବା ଲଞ୍ଚ ହେବ, ଦେନ୍ ପୁଣି ଟିକେ ପାଠ ପଢ଼ା। ଆଜି ଦିନମାନଟା ସାରା ହିଁ ପାଠ ପଢ଼ା ହେଇଯିବ ବିକଜ୍ କାଲି ଆମର ଏକ୍ଜାମ୍। ଆମେ ଦୁଇଟା କୁକୁର ଭଳିଆ ବସିକି ପାଠ ପଢ଼ିବୁ ନା କ'ଣ? କୁକୁର ଭଳିଆ ପାଠ ପଢ଼ିବା ନା କେମିତିଆ ପାଠ ପଢ଼ିବା? ମୁଁ ଗାଧୋଇ ପାଧୋଇକି ରେଡ଼ି, ମ୍ୟାଡ଼ାମ୍ ଆମର ଗାଧୋଇ ନାହାନ୍ତି। ଖାଇସାରିକି ଭାବୁଛି ଗାଧୋଇ ପଡ଼ିବି ଆଉ। ଆଜି ହେଇଛି କ'ଣ ଖାଇବା? ଆଜି ହେଇଛି ଅଣ୍ଡା ତରକାରୀ ଆଉ ଡାଲି ଆଉ ଭାତ। ଖାଇବା ଖାଇସାରି ମୁଁ ପୁରା ରେଡ଼ି ହେଇସାରିଲିଣି। ଦେଖନ୍ତୁ ପଛପଟେ ବର୍ଷା ଦିଦି ବସି ତାର ସ୍କିନ୍ କେୟାର ରୁଟିନ୍ ଚଲେଇଛି ଘଣ୍ଟେ। ଲୁକ୍ ଆଟ୍ ହିୟର୍। ଅନା ଅନା ଟିକେ। ସେ କ'ଣ କରୁଛି ମୁଁ ଦେଖୁଛି। ମୁଁ କିଛି ବି ବର୍ଷା ଦିଦି, ଓଇ ବର୍ଷା ଦିଦି ଉଠୁ, ଯିବା ଘୁମି ଘୁମି। ଆଜି ଲାଷ୍ଟ ଟାଇମ୍, ଲାଷ୍ଟ ଡେ ଆଜି। ତୁ ଶୋଉଛୁ ତୁ। 5:10 ବାଜିଲାଣି। ଯିବା ଚାଲ। ଉଠୁ। ଉଠ ପଡ଼, ଉଠ ପଡ଼, ଉଠ ପଡ଼, ଉଠ ପଡ଼। ଉଠ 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 ଉଠ। କୁଆଡ଼େ ଯାଉଛନ୍ତି? କ'ଣ କରିବା? କିଣିବା କ'ଣ ନା ଖାଇବା? ଖାଲି ଖାଇବା ଆଣିକି ହଉ। ନା ମୋର କିଛି ନେବାନି। ଦେନ୍ ଏଠି ଚାଲିଛି ରୋଲ୍ ପ୍ରିପାରେସନ୍ ଆଣ୍ଡ ଆମେ ବହୁତ ଆଗକୁ ଯାଇଥିଲୁ ମାର୍କେଟ ଚାଟ୍ ଆଣିବା ପାଇଁ। ଆଜି ଚାଟ୍ ହେଉନଥିଲା ତ ବର୍ଷା ଏଠି ବ୍ରେଡ଼୍ ଚପ୍ ଆଣିଲା ଆଉ ଏଠି ରୋଲ୍ ନେଇକି ସାଙ୍ଗ ହେଇ ଖାଇବୁ। ମାର୍କେଟ ବୁଲା ବନ୍ଦ। ପୁଣି ପୁଣି ସେଇ ତ କାଲିଠୁ ଆମର ଆଉ ଭିଡ଼ିଓ ଆସିବନି। ସାଙ୍ଗ ହେଇକି ଆଉ ଭିଡ଼ିଓ ଆମର ଆଉ ଆସିବନି। ଆସିବ? 9 ତାରିଖ ଆସିବ। 9 ତାରିଖ ୱେଟ୍ କରିଥାନ୍ତୁ। ୱେଟ୍ କରନ୍ତୁ, ଦେଖିବା ପୁଣି କୋଉଦିନ हेलो हाय नमस्कार, वेलकम बैक टू आवर चैनल, खाଇବା ଚ୍ୟାନେଲ। କାଲିଠୁ ଆମର ବ୍ଲଗ୍ ଆସିବନି ସାଙ୍ଗ ହେଇକି। ସୋ ହ୍ୱାଟ୍? ଶୋଇଲା ବେଳେ ଭାବିକି ମୋତେ ଲାଗୁଥିଲା ଯୁଗ ଯୁଗ ଧରି ଏଇଠି ହିଁ ଥିଲେ। ଦିଦି କଲେଜ ସାଙ୍ଗରେ ଅଲଗା ଗୋଟେ ରିଲେସନ୍ ହେଇଗଲାଣି। ଏ ଥିଲା ଆମ ହଷ୍ଟେଲ ପାଖର ଶିବ ମନ୍ଦିର। ଆମେ ମାର୍କେଟ ବୁଲି ସାରି ଆସି ପହଞ୍ଚି ସାରିଲୁଣି ହଷ୍ଟେଲ ପାଖାପାଖି। ଆଗକୁ ଅଛି ଆମର ହଷ୍ଟେଲର ଗେଟ୍। ଦେନ୍ ଆମେ ହଷ୍ଟେଲକୁ ଆସିଲୁ ଆଣ୍ଡ ରେଜିଷ୍ଟର ମେଣ୍ଟେନ୍ କରିସାରିଲା ପରେ ରୁମ୍କୁ ଗଲୁ। ଦେନ୍ ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେନ୍ ଏଠି ଆମର ବ୍ୟାଗ୍ ପ୍ୟାକ୍ ଚାଲିଛି। ବର୍ଷାଦି ଆଜି ଲାଷ୍ଟ ଇଭିନିଂ ସାଙ୍ଗ ହେଇକି ଖାଇବାର ମାର୍କେଟିଂ କରିକି ଆସିକି ପୁଣି ଆଉ ପୁଣି ସାଙ୍ଗ ହେଇକି ରହିବା। ଭିଡ଼ିଓ ବନଉଥିଲି, ମୋ ଭିଡ଼ିଓ ବି ଆପଣମାନେ ପୁଣି ଆଉ ପୁଣି ଥରେ ସାଙ୍ଗ ହେଇକି ଖାଇବା। ଜଣା ନାହିଁ, ଭଗବାନ ଚାହିଁଲେ ଆମେ ଖାଇଦେଉ। ସେଦିନର ତ ରାତି ପାଠ ପଢ଼ିଲୁ ଆଣ୍ଡ ଡିନର୍ କରିସାରି ଶୋଇପଡ଼ିଲୁ। ଦେନ୍ ନେକ୍ସଟ ମର୍ଣ୍ଣିଂ ଆମେ ପାଠ ପଢ଼ାପଢ଼ି କରିସାରି ବାହାରି ସାରିଲୁଣି ଏକ୍ଜାମ୍ ଦେବା ପାଇଁ କଲେଜକୁ। ଦେଖନ୍ତୁ
एंड फाइनली आम एग्जाम भी सरी जाइए आम रूम को आसी बेड्रु सब जिन उठे सारूँ एंड बैग भी सब पैक हो सारा आम रेजिस्टर पुणी फिल कर घर को पलैबू आम वीडियो आसबनी 9 तारिख वेट कर आपण मानक जदि आम 2 जन वीडियो भल लगी थाए तेज चैनल को लाइक कमेंट शेयर एंड सब्सक्राइब कर दिंतु।